ମାତ୍ରାରେ ଗରମ ହେଉଛି, ରହି ହେଉନି। ଉଫ୍, କି ଗରମ, ଏତିକି ଗରମ ରହି ହେଉନି। ଆପଣଙ୍କ ଆଡ଼େ କିପରି ଗରମ ହେଉଛି ଜଣାନ୍ତୁ, ଆମ ଆଡ଼େ ବହୁତ ମାତ୍ରାରେ ଗରମ ହେଉଛି। ଫ୍ୟାନ୍ ଗୁଡ଼ିକ ବି କାମ ଦେଉନି ଏ ଗରମରେ। ଗରମରେ ରହି ହେଉନି ତ। ଗରମ ପ୍ରବଳ ମାତ୍ରାରେ ହେଉଛି, ଗାଡ଼ିକୁ ମୁଁ ପଳାଇ ଆସିଲି ଟିକେ ପାଣି ପିଇ ନେବା। ବହୁତ ଗରମ ଲାଗିଲା, ମୁଁ ଗାଡ଼ିକି ପଳାଇ ଆସେ ଏବଂ ଗାଡ଼ିରେ ଏସି ଚଲାଏ। ଗରମ ନହେଲେ ଗାଡ଼ିକୁ ମୁଁ ଏସି ଚଲାଏ ଆସିକି, ଏସି ଟି ଚାଲୁ କରିଦେବା। କୁଲ କୁଲ ଥଣ୍ଡା ପବନ ଆସିଛି, ଏଠି ଆପଣ ଦେଖିପାରୁଥିବେ। ଏଠି ଗଡ଼ ଆଡ଼େ ଯିବ, କ'ଣ ହେଉଛି ବନ୍ଦ ହେଇଯାଉଛି। ଫ୍ରେଣ୍ଡସ୍ ମାନେ ଆପଣ ଜାଣିଥିବେ ଗରମ କ'ଣ ପାଇଁ ହେଉଛି, ପ୍ରବଳ ମାତ୍ରାରେ ହେଉଛି। ବର୍ତ୍ତମାନ ଯୁଗରେ ନ ତ ସବୁଆଡ଼େ ଚାଲିଛି, ମନୁଷ୍ୟମାନେ ବୃକ୍ଷକୁ କାଟି ଦେଉଛନ୍ତି ଏବଂ ଜଙ୍ଗଲ ସଫା କରିଦେଉଛନ୍ତି। ଏହା ଯୋଗୁଁ କ'ଣ ନା, ବାୟୁମଣ୍ଡଳର ତାପମାତ୍ରା ଅଧିକ ମାତ୍ରାରେ ଉତ୍ତପ୍ତ ହୋଇଯାଏ, ତେଣୁକରି ବହୁତ ମାତ୍ରାରେ ଆମକୁ ଗରମ ଲାଗିଥାଏ। ଗରମ କ'ଣ ପାଇଁ ଲାଗେ ନା, ଗଛ କାଟିବା ଦ୍ୱାରା ଯକ୍ଷାର ଯାନ ସବୁ ଅଧିକ ମାତ୍ରାରେ ହୋଇଯାଏ ଏବଂ ତେଣୁକରି ବହୁତ ଗରମ ହୁଏ। ଗଛ ଅଙ୍ଗାରକାମ୍ଳ ଶୋଷି ନିଏ ଏବଂ ଅମ୍ଳଜାନ ଛାଡ଼ିଥାଏ। ଅମ୍ଳଜାନ ଛାଡ଼ିବା ଦ୍ୱାରା ଆମେ ସେଇ ପରିବେଶରେ ଆମେ ସୁସ୍ଥରେ ରହିପାରିବା, ଭଲରେ ରହିପାରିବା। ଯେଉଁ ଏରିଆରେ ଗଛର ମାତ୍ରା ଅଳ୍ପ ସେହି ଅଞ୍ଚଳରେ ଗରମର ମାତ୍ରା ଅତ୍ୟଧିକ ହୋଇଥାଏ ଏବଂ ଯେଉଁ ଅଞ୍ଚଳରେ ବୃକ୍ଷ ବହୁତ ମାତ୍ରାରେ ରହିଥାଏ ସେହି ଅଞ୍ଚଳରେ ଟିକିଏ ଆପଣ ଶାନ୍ତି ଅନୁଭବ କରିବେ ଏବଂ ଥଣ୍ଡା ଅନୁଭବ କରିବେ। ତେଣୁକରି ବୃକ୍ଷକୁ କାଟନ୍ତୁ ନାହିଁ, ଏବଂ ବୃକ୍ଷରୋପଣ କରନ୍ତୁ। ବୃକ୍ଷରୋପଣ କରିବା ଦ୍ୱାରା ଆମର ଏ ଧରା ପୃଥିବୀ ତାହା ଆମ ଗରମର ମାତ୍ରା ଅତ୍ୟଧିକ ହେବାରୁ ମୁଁ ଟିକିଏ ବୃକ୍ଷ ଆଡ଼କୁ ବା ଛାଇ ଆଡ଼କୁ ଯାଉଛି। ଘରେ ଅଛି ସେ,
କ'ଣ ତରକାରୀ କରିଛ? ଏଠାରେ ଟିକେ କୁଲ୍ ଲାଗୁଛି, ଶାନ୍ତି ଲାଗୁଛି, ଆରାମ ଜାଗା, ଛାଇ ସବୁଆଡ଼େ। ସବୁ ଏଠି ପରିଷ୍କାର କରିଦେଇଛନ୍ତି। ସବୁ ବାଉଁଶ ଗଛ ରହିଅଛି, ବାଉଁଶ ଗଛ। ପରିବେଶଟି ଟିକେ ଭଲ ଅଛି, ଏଠି ସବୁ ବାଉଁଶ ଗଛ ରହିଛି ଏବଂ ଏଠାରେ ବାଉଁଶ ଗଛ ରହିବା ଦ୍ୱାରା ଛାଇ ରହିଅଛି, ତେଣୁକରି ଏଠାରେ ଟିକେ ଥଣ୍ଡା ଅନୁଭବ କରୁଛି ମୁଁ। ଭଲ ଜାଗାଟି, ଏଗୁଡ଼ିକ ସବୁ ପୋଡ଼ି ଦିଆହେଇଛି, ପତ୍ର ଗୁଡ଼ିକ ପଡ଼ିଥିଲା ସବୁ। ଶାଗ ସବୁ ହୋଇଛି, ଶାଗ ପାଇପ ପାଣି ଆସୁଛି, ପାଣି ଆସିବା ଦ୍ୱାରା ଶାଗ ଗଛ ବି ଉଠିଛି ବହୁତ। ଏଗୁଡ଼ିକ ସବୁ ଶାଗ ଗଛ ହୋଇଛି। ଛେଳି ସବୁ ଡାଳ ଖାଉଛନ୍ତି, ବାଉଁଶ ପତ୍ର ପକେଇ ଦେଉଛୁ କ'ଣ ପାଇଁ? ଧରିଦେ ଖାଇବେ। ଇଏ ଆମ ଖାସି, ଖାସି ଛୁଆ, ସିଏ ତା ମା। ତୁ ଖା, ମୁଁ ଆଉ ଧରିପାରିବିନି। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯେତେବେଳେ ବି ଏମିତି ଭିଡ଼ିଓ ଆଣିବି ଆପଣ ପାଇପାରିବେ। ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ ୟୁ।